ଦରମା 230 ହେଉଛି, ଆ ଭଳିଆ ପୋଷୋନି ଆଉ। ଆଉ ଦାବି ଆମେ ଭାବୁଛୁ ଟିକେ ଅଧିକା ଟିକେ ହଅନ୍ତା ବୋଇଲେ ଭଲ ହଅନ୍ତା ଆଉ, କିଛି ଚଳିବାର ନାହିଁ ଆଉ। 240 ହେଇପାରୁଛି, 240ରେ ହେଇପାରୁନି ଆଉ, ଦରମାଟା ଟିକେ ବଢିଗଲେ ଭଲ ହୁଅନ୍ତା। ଦରମା ବଢିଲେ ଭଲ ହୁଅନ୍ତା ଆଉ, ଆମେ ତ ଆମ କାମ ଛାଡ଼ିକି ସବୁକିଛି ଆମର ମାନେ ଟଙ୍କା ପଇସା ଖର୍ଚ୍ଚ କରିକି କେତେ କାମ କରୁଛୁ, ଆମର ମାସକୁ 240 ଆମକୁ ଏ ପୋଷୋନି। ହଁ, 10 ମାସରେ ମିଳୁଛି 240। ଆମର ତ ଯିବାକୁ ତେଲ ଖର୍ଚ୍ଚ ବି ହେଇପାରୁନି ଆଉ। ଦରମା ବଢିଲେ ଭଲ ହୁଅନ୍ତା, କାର ଯଦି ବଢେଇ ଦିଅନ୍ତେ ବୋଇଲେ ଭଲ ହୁଅନ୍ତା ଆଉ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।